जय गुरुदेव, जय जगन्नाथ। ज्ञान विज्ञान और प्रज्ञान अभिनव रूप रोमंथन को आपण समस्त स्वागत करुच्ची मुकुटी। दर्शक बंधु, अतिचिम काहीकि हुए आमर ओडियार परंपरा रे केमिति छोट छोट उपाय आगे अवलंबन करा जाउथला ता पछर कारण कोन जहा द्वारा पिलांक उपरे सुफल पडिथाय एवं एही रोगरु सेमाने दूरी रखिथांती निजकु से बिषयरे गत अध्याय गुरुजी आपणको बुझौथिले। आजि जानिबा किछि नुवा कथा, सेथिपई प्रथमे स्वागत करिबा आपण समस्तंकर प्रिय रेकी मिशनर प्रतिष्ठाता तथा विज्ञानी गुरु गुरुदेव श्री संथ महोदयंकु। गुरुजी आपणको हम कार्यक्रमको स्वागत। जय गुरुदेव, जय गुरु। गत अध्याय अनेक कथा आपण कहते से बेकर चंद्र पिंधा कथा हो बा पोहड़ा माड़ी कला फितार कथा हो विभिन्न कथा बुझाऊ जोटा कि आम ओडिया परंपरा सहित आगे जड़ित व्यवहार करा सहित अटिजिम्र संपर्क भी बुझाऊ आज कथा क्यों आरंभ करें जहाँ गोटे रोग को नहीं आम चर्चा करुचे चर्चारे चर्चा हो पाश्चात्य टू प्राच्य के उन्नत थी एवं जो चिकित्सा क्षेत्र कथा कहे विशेषकर चिकित्सा क्षेत्र में कितने से तनतन कर शरीर को जाणी एवं जो रोग पर आज आम व्यस्त होनेक दिन आगु व्यवस्था करते साधारण भाव जितेबाला गवेषणा आगु को चली अटिजिम बहुत कथा सामान्य टू सामान्य लोक जानवापी पाँच प्रचार प्रसार जुग तेणु सबु कथा प्राय समस्त अवगत रोचे जहाँ अटिजिम कथा कहला अटिजिम कितने समय भितर आम जापर पाश्चात्य चिकित्सा विज्ञान 12 मासरु 24 मास भितर अटिजिम कथा अटिजिम हो जापर किंतु ताधेरे मध्य किंतु अच्छे जे बिफोर और आफ्टर जे 12 मास 24 मास समय पूर्वरु बा परे मध्य ऑटिज्म आसी पारे ये होची निर्णायक पाश्चात्य विज्ञान चिकित्सा विज्ञान से चिकित्सा विज्ञान को केमिति सरल एवं सहज भाव रे सामाजिक प्रक्रियाकरण करा जायची तार दृष्टांत होची प्राच्य विज्ञान जी कितने दिन भितरे शिशुर मानसिक एवं शारीरिक विकास घटिबो बा जो आम कौचे शब्दगत असुस्थता बा व्यवहारगत असुस्थता ये सबू रो संभावना केते दिन पर्यंत थाए तो से बयसर सीमा निर्धारण करागला आम साधारण गोटे प्रक्रिया करू जा बाळर आम ताकू भावू जे आम मनर दुर्बलता तेणु आम अनेक जगार जो सतान टी नई थाए आम मैंने मानसिक करूँ जे अमुक जगार जा चुट्टी पकईबी समय जगार चुट्टी पकईबी आम मानसिक करूँ से मानसिक को नहीं मध्य अनेक समय रे थटा परिहास हुए जे आम गोटे अंधविश्वास अच्छे कुसंस्कार भितर अच्छे से आम विभिन्न प्रकार मानसिक करूचे मानसिक स्तर में आम से दुर्बल जो आम मानसिक करूचे किंतु ये जी आम अनुध्यान करू ये हूँ गोटे निर्णायक जी पिलाटी कते वर्ष पर्यंत बा कते दिन पर्यंत ये जो ऑटिज्म भली रोग ये रोग रे आक्रांत होवार संभावना अच्छी आम कौन कहले जी जहाँ बाल कते दिन भितर पड़ा दरकार 3 वर्ष भितर पड़ा दरकार जो भी विज्ञान उन्नत कर 12 मास रु 24 मास भितर आम जापर ऑटिज्म होना ना सेठी प्राच्य विज्ञान कहला जेपर्यंत जहाँ बाल पड़ी ना से पर्यंत ये रोग हबार संभावना अच्छे जहाँ बाल प्रक्रिया से करागला जे निर्णायक जे से दिन पर्यंत जहाँ बाल न पड़ा पर्यंत आम साधारण चलनी आम कौ जो मान जहाँ बाल न पड़ी था ताकु गोड़ मार पाप कारण भितर ठाकुर था आमको मानसिक स्तर में प्रस्तुत करा जाए जे से शिशुटीर दायित्व एमती नवा उचित जेमती आम भगवान दायित्व नौचे जेमती भगवान किसी न कही पाइले आम भगवान को सब जिन कहू ठीक शिशुटी किसी न कहले कि बुझीपार सामाजिक चलनी रीति नीति सबुति सामिल करने कहीं इम्प्रूव द इंटराक्शन और टू बिल्ड अप द कैपेसिटी टू क्रिएट रिलेशनशिप जो संपर्क कथा आसुची जे ऑटिज्म रे से संपर्क स्थापन करी परिबो नाही तो जितेबले
ପିଲାଟିକୁ ଆମେ ସବୁ କ୍ଷେତ୍ରରେ ସାମିଲ କଲେ ଏବଂ ସବୁ ସେ ଦେଖିଲା ତ ଆସ୍ତେ ଆସ୍ତେ କ'ଣ ହେବ, ସେ ନିଜ ଦୁନିଆରୁ ବାହାରିକି ଆସିବ କେଉଁଠିକି ନା ସାମାଜିକ ଦୁନିଆକୁ, ବା ସାମାଜିକ ସ୍ତରରେ ସେ ସମ୍ପର୍କ କରିବା କଥା ସ୍ଥିର କରିବ। ତେଣୁ ଗୋଟେ ନିର୍ଣ୍ଣାୟକ ପାଇଁ ଗୋଟେ ବ୍ୟବସ୍ଥା ଯାଆଁବାଳର, ଯିଏ ଯାଆଁବାଳ ଏଇଥିପାଇଁ ତାକୁ କୁହାଯାଉଛି ଯେ ଯେଉଁ ମାନସିକ ଆମେ ରଖୁଛେ ଯେ ଯାଆଁବାଳ ପଡ଼ିବ, ଯେ ତା ଭିତରେ ଥିବା ଅନ୍ତର୍ଚେତନାକୁ ଜୀବନ୍ତ କରିବାର ସମୟ ନିର୍ଦ୍ଧାରଣ କରୁଥିବା ବାଳକୁ ଆମେ ଯାଆଁବାଳ କହୁଛେ, ଯେ ଜୀବନ୍ତ ରଖିବ ତା ଭିତରେ ଅନ୍ତର୍ଚେତନାକୁ, ତା ଭିତରେ ବୌଦ୍ଧିକ ବିକାଶକୁ, ତା ଭିତରେ ଥିବା ଶବ୍ଦର କୋଷକୁ, ଏ ସବୁଗୁଡ଼ିକ ବିକଶିତ କରିବ କେତେ ପର୍ଯ୍ୟନ୍ତ ନା 3 ବର୍ଷ ପର୍ଯ୍ୟନ୍ତ। ଇଏ ହେଉଛି ପ୍ରାଚ୍ୟ ଭୂଖଣ୍ଡର ବିଜ୍ଞାନ, ଯାହାକୁ ଆମେ ଅନ୍ଧବିଶ୍ୱାସ କହୁଛେ। ଆଜିକାଲି ପ୍ରାୟତଃ ଆମେ ଦେଖୁଛେ ଯେଉଁମାନେ ଟିକିଏ ଅଳ୍ପ ଶିକ୍ଷିତ ସେଇମାନେ ସନ୍ତାନମାନଙ୍କ ପାଇଁ ପ୍ରାୟ ଯାଆଁବାଳର ପ୍ରଥା ବଞ୍ଚେଇ ରଖିଛନ୍ତି। ଯେତେବେଳେ ଆମେ ଗୋଟେ ଉଚ୍ଚ ଶିକ୍ଷା ସମ୍ପନ୍ନ ହୋଇଯାଉଛେ ବା ଆମେ ଅତ୍ୟାଧୁନିକତା ଆଡ଼କୁ ଚାଲିଯାଉଛେ, ସେତେବେଳେ ଏଇସବୁ ପରମ୍ପରାକୁ ଆମେ ଚାହୁଁଛେ ଯେ ଆମଠୁ ଦୂରେଇ ଯାଉ। କିନ୍ତୁ ଯେଉଁ ପରମ୍ପରା କରାଯାଇନାହିଁ ଅନ୍ଧବିଶ୍ୱାସ ପାଇଁ, କରାଯାଇଛି ଶିଶୁଟିର ବିକାଶ ପାଇଁ। କାହିଁକି ଯେ ଯାଆଁବାଳ ବା ବାଳଟି କାହିଁକି ଛାଡ଼ିବ ସେତେଦିନ ପର୍ଯ୍ୟନ୍ତ? ଆମେ କହୁଛେ ଯେ ଏ ଶରୀରକୁ ସକ୍ରିୟ କରିବା ପାଇଁ, ସୁସ୍ଥ କରିବା ପାଇଁ ବା ବୌଦ୍ଧିକ ସ୍ତରରେ ବିକଶିତ କରିବା ପାଇଁ ଆମ ଭିତରେ କେଉଁ ଶକ୍ତିର ଆବଶ୍ୟକତା ଅଛି? ନା ବିଦ୍ୟୁତ ଚୁମ୍ବକୀୟ ଶକ୍ତିର ଆବଶ୍ୟକତା ଅଛି। ଏବଂ ଶରୀର ଭିତରେ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଆଣିକି ଦେଉଛି କିଏ ମୁଣ୍ଡ ଭିତରକୁ? ନା ବାଳ ହେଉଛି ମାଧ୍ୟମ। ସବୁ ଜିନିଷ ନଷ୍ଟ ହୋଇଯାଏ, ବାଳ ହୁଏନି, କାରଣ ସେ ରେୟନ୍ କଣ୍ଟେନ୍ସ। ତ ଇଏ କ'ଣ କରେ, ଆର ଏତେ କ୍ଷମତା ଅଛି, ଇଏ ଚୁମ୍ବକୀୟ ଶକ୍ତିକୁ ଗ୍ରହଣ କରି ମସ୍ତିଷ୍କ ଭିତରକୁ ପ୍ରବେଶ କରାଇବା ପାଇଁ ଉପଯୁକ୍ତ। ସେଥିପାଇଁ ଆମେ ସେ ବାଳକୁ କ'ଣ କରୁ ନା ଲମ୍ବେଇକି ରଖୁ, ବା ସେ ବଡ଼ ହୋଇଯାଉ। ଯେତେ ବଡ଼ ହେବ ତା'ର କାପାସିଟି, ଇନଟେକ୍ କାପାସିଟି ସେତେ ବଢ଼ିବ ଏବଂ ତା'ର ବୌଦ୍ଧିକ ବିକାଶ ଘଟିବ। ତେଣୁ ମାନସିକ ବିକଶିତ କରିବା ପାଇଁ, ମାନସିକ ସ୍ତରରେ ସୁସ୍ଥ କରିବା ପାଇଁ ଗୋଟେ କେତେ ସୂକ୍ଷ୍ମ ଭାବରେ, କେତେ ସରଳ ଭାବରେ ଗୋଟେ ଗୃଢ଼ ତତ୍ତ୍ୱକୁ ସେ ସାଧାରଣ ସାମାଜିକ ପରମ୍ପରା ବା ସାମାଜିକ ରୀତିରେ ପକାଇ ଦେଇଛନ୍ତି। ଗୋଟେ ରୀତିନୀତିରେ ଚାଲି ଆସିଛି ଯେ ଏଇ ରୀତିନୀତି ଅନୁସାରେ ଯଦି ଆମେ କାର୍ଯ୍ୟ କରୁଛେ ତାହେଲେ କ'ଣ ହେବ ନା ସେ ପିଲାଟିର ବୌଦ୍ଧିକ ବିକାଶ ଘଟିବ। ଯାହାକୁ ଚିକିତ୍ସା ବିଜ୍ଞାନ ଜାଣିବା ପାଇଁ ଅନେକ ଗବେଷଣା କରିବା ପରେ 12 ମାସରୁ 24 ମାସ ଭିତରେ ଆମେ ଅଟିସିମ୍ର କଥା ଜାଣିପାରିବା, ବା ପିଲାଟିର ଯଦି ଅଟିସିମ୍ ହୋଇଥିବ ଆମକୁ ଜଣାପଡ଼ିବ। ଏବଂ ତା ସହିତ କ'ଣ ହେବ ନା ଇଏ ସମୟସୀମା ପୂର୍ବରୁ ମଧ୍ୟ ହୋଇପାରେ, ପରେ ମଧ୍ୟ ହୋଇପାରେ, ସମ୍ଭାବନା ଅଛି। ତ ଇଏ ସବୁ ସମ୍ଭାବନାକୁ ଦୂର କରୁଛି ପ୍ରାଚ୍ୟ ବିଜ୍ଞାନ, ଯେ 3 ବର୍ଷ ଭିତରେ ଆମେ ଜାଣିପାରିବା ନିଶ୍ଚିନ୍ତ ଭାବରେ ଯେ ଶିଶୁଟି ଭିତରେ ଅଟିସିମ୍ ଡେଭଲପ୍ ହେବ କି ନାହିଁ। ଏବେ ଆଉ କ'ଣ କହିବାକୁ ଚାହିଁବେ? ଯାହା ପ୍ରାଚ୍ୟ ସଂସ୍କୃତି ଏବଂ ପ୍ରାଚ୍ୟ ଯାହା ଆମେ କହୁଛେ ଯେ ସାଂସାରିକ ପରମ୍ପରା, ଯେଉଁ ପରମ୍ପରା ଭିତରେ ଲୁଚି ରହିଛି ଅନେକ ତଥ୍ୟ ଏବଂ ଅନେକ ତତ୍ତ୍ୱ, ସେ ବିଷୟ ଆମେ ଚର୍ଚ୍ଚା କରୁଛେ। ଯାହାକୁ ଆମେ ଚିକିତ୍ସା କ୍ଷେତ୍ରରେ ଯେତେବେଳେ ଅନୁଧ୍ୟାନ କରୁଛେ ବା ଚିକିତ୍ସା କ୍ଷେତ୍ରକୁ ଆପଣାଉଛେ, ସେତେବେଳେ ପ୍ରକ୍ରିୟାରେ ଜଟିଳୀକରଣ ଆସିଯାଉଛି। ଅତି ସରଳ ଏବଂ ସହଜ ଏବଂ ସ୍ୱାଭାବିକ ଭାବରେ କେମିତି ଯତ୍ନ ନେଇ ହେବ, କେବଳ ଶିଶୁ କଥା ନୁହେଁ, ଏମିତି ଅନେକ କଥା ଅଛି, ଅନେକ ରୋଗର କଥା ଅଛି ଯାହାର ସମାଧାନ ଆମ ଦନ୍ତ କଥାରେ ଅଛି। ସେ ଦନ୍ତ କଥାକୁ ପର୍ଯ୍ୟବେସିତ କରି ଆମ ଆଚାର ବ୍ୟବହାର ହେବା ଉଚିତ, ଆମେ ସେଇ ହିସାବରେ କାର୍ଯ୍ୟ କରିବା ଉଚିତ। ଯାହାକୁ ଆମେ କରୁନେ, ପରବର୍ତ୍ତୀ ସମୟରେ ଯାହା ମଝିରେ ପ୍ରଶ୍ନ ଥିଲା ଯେ କାହିଁକି ବ୍ୟାପୁଛି ଏ ରୋଗ, ବ୍ୟାପିବାର କାରଣ କ'ଣ, ତ ଅନେକ କାରଣ ପର୍ଯ୍ୟବେସିତ ହେଉଛି। ଭାରତରେ କାହିଁକି ବୃଦ୍ଧି ପାଉଛି ଏ ରୋଗ ନା ଭାରତୀୟ ପରମ୍ପରାଠୁ ଆମେ ଦୂରେଇ ଯାଉଛେ, ଭାରତୀୟ ସଂସ୍କୃତିଠୁ ଦୂରେଇ ଯାଉଛେ। ସନ୍ତାନକୁ କେମିତି ବଡ଼ କରାହେବ, ଯାହାକୁ ଗୋଟେ ଜଟିଳ ପ୍ରକ୍ରିୟାରେ ନଯାଇ ଅତି ସରଳ ପ୍ରକ୍ରିୟାରେ ସାମାଜିକ ଚଳଣୀ ଅନୁସାରେ ତାକୁ ଆମ ଉପରେ ଲଦି ଦିଆଯାଉଥିଲା। କିନ୍ତୁ ବହୁତ ସମୟରେ ଆମେ ଦେଖିଥିବା ଯେତେବେଳେ ଛୋଟ ପିଲାମାନେ ଥାଆନ୍ତି, ପିଲାମାନଙ୍କ ସାଙ୍ଗରେ କେହି ଖେଳନ୍ତି, ସେତେବେଳେ ପିଲାର ହାତଟିକୁ, ପାପୁଲିଟିକୁ ନେଇ ଆସନ୍ତି ଏବଂ ସେ ପାପୁଲି ଉପରେ କୁହନ୍ତି ଯେ ପାନ ଦେଉ, ଚୁନ ଦେଉ, ଗୁଣ୍ଡି ଦେଉ, ଗୁଆ ଦେଉ, ଖଇର ଦେଉ, ତାପରେ ପାନ କିଲୋଟେ ଖାଇଦେ। ତାପରେ କାଳିଆ ବଳଦ ଆସିଲା, ହାଣ୍ଡି ଧୁଡ଼ୁ ଧୁଡ଼ୁ କଲା,
ଆମେ ଆକୁ ଭାବିଲୁ ଗୋଟେ ଛୋଟ ପିଲା ସାଙ୍ଗରେ ଖେଳିବା ପାଇଁ ଗୋଟେ ପ୍ରକ୍ରିୟା, ତେଣୁ ଛୋଟ ପିଲା ସହିତ ଆମେ ଖେଳୁଛେ। କିନ୍ତୁ ତା ପଛରେ ଯେ ବିଜ୍ଞାନ ଅଛି, ତା ପଛରେ ଯେ କିଛି ଶକ୍ତି କାର୍ଯ୍ୟ କରୁଛି, ସେ ବିଷୟକୁ ଆମେ ଜାଣିବା ପାଇଁ କେବେ ଚିନ୍ତା କରୁନି। ଯେଉଁ ସେନ୍ସରୀ ଅର୍ଗାନ୍ ଅଛି ପିଲାଟି ଭିତରେ, ଯେ କେତେବେଳେ ସିଏ ଚାହିଁବ ଯେ ସମାଜରେ ସମ୍ପର୍କ କରିବ, ଯେତେବେଳେ ତା ସେନ୍ସ କାମ କରିବ, ଏବଂ ସେନ୍ସ ଯେଉଁ ଚେତନା କାମ କରୁଛି କିଏ, ଦେର୍ ଆର୍ ସୋ ମେନି ସେନ୍ସରୀ ଅର୍ଗାନ୍ସ, ଶରୀର ଭିତରେ ବହୁତ ଗୁଡ଼ିଏ ସେନ୍ସରୀ ଅର୍ଗାନ୍ ଅଛି। ସିଏ ଯଦି ଆକ୍ଟିଭ୍ ହୁଏ ତାହେଲେ ସିଏ କ'ଣ କରିବ, ସମ୍ପର୍କ ସ୍ଥିର କରିବା ପାଇଁ ପ୍ରସ୍ତୁତ କରିବ। ତ ସେ ସେନ୍ସରୀ ଅର୍ଗାନ୍ ଭିତରୁ ଆମେ ଯେତେବେଳେ କୁତୁର କାଳିଆ କରୁଛେ, ବା ଯାହାକୁ ଆମେ କହୁଛେ ହାତର ଆଙ୍ଗୁଳି ଚଳନ କରୁଛେ ଶିଶୁଟିର ଶରୀର ଉପରେ, ତା'ର ଶିହରଣ ସୃଷ୍ଟି ହେଉଛି। ସେ ଶିହରଣ ସୃଷ୍ଟି ହେବା ଦ୍ୱାରା ତା'ର କ'ଣ ହେଉଛି ନା, ତା'ର ସେନ୍ସରୀ ଅର୍ଗାନ୍ ଡେଭଲପ୍ କରୁଛି। ଏବଂ ଦ୍ୱିତୀୟ, ଯେ ଯେମିତି ଆମେ ବର୍ତ୍ତମାନ ପିଲାଟି ଯେତେବେଳେ ଟିକେ ଠିକ୍ ଠିକ୍ ହେଇ ଚାଲୁଛି, ସେତେବେଳେ ଆମେ ତାକୁ ଶିଖଉଛେ ତୋ ନୋଜ୍ ହେଡ୍ ମାଉଥ୍ ଆଇସ୍ ଶିଖଉଛେ, କିନ୍ତୁ ପ୍ରଥମେ ଆମର କ'ଣ ଶିଖା ହେଉଥିଲା, ଆମେ ଆରମ୍ଭ କରୁନଥିଲେ ମୁହଁରୁ, ଆମେ ଆରମ୍ଭ କରୁଥିଲେ କର୍ମେନ୍ଦ୍ରିୟରୁ। ଯେ ହାତଟି କେତେବେଳେ ପିଲା ଜାଣିବ, ଯେତେବେଳେ ଆମେ ପିଲା କହୁ ତୋ ହାତ ଦେଖା, ସେ ହାତ ବଢ଼େଇ ଦେଲା, ତ ସେ ଜାଣିଲା ଏଇଟା ମୋର ହାତ। ଦ ଫାର୍ଷ୍ଟ ଲେସନ୍ ଟିଚ୍ ଟୁ ଦ କିଡ୍, ପ୍ରଥମେ ଛୁଆକୁ ଶିଖାଯାଉଥିଲା ତୋ ଅଙ୍ଗ ପ୍ରତ୍ୟଙ୍ଗ କେଉଁଟା, ପ୍ରଥମ ହାତ ଦେଖାଉଥିଲା। ଏବଂ ସେ ହାତକୁ ଯେତେବେଳେ ଆମେ ଧରୁଥିଲେ, ସେ ହାତଟାକୁ ସେ ଅନୁଭବ କରିବାର ଶକ୍ତି ଅଛି। କେତେ ଫାଇନାଲ୍ ଷ୍ଟେଜ୍କୁ ଯାଇକି ଚିନ୍ତା କରିଛନ୍ତି ଯେ ସେ ହାତକୁ ଯେତେବେଳେ ସେ ସ୍ପର୍ଶ କରୁଛନ୍ତି, ତ ସେତେବେଳେ ସେ ଫିଲ୍ କରୁଛି ଯେ ସମଥିଙ୍ଗ୍ ଇଜ୍ ଟଚ୍ ଟୁ ମାଇ ହ୍ୟାଣ୍ଡ। ସେ ସ୍ପର୍ଶ କାତରତା ଯେତେବେଳେ ତା ଭିତରେ ସୃଷ୍ଟି ହେଉଛି, ସେତେବେଳେ ଅନେକ ଗୁଡ଼ିଏ ଇମୋସନ୍ ଆବେଗ ସୃଷ୍ଟି ହେଉଛି ତା ଶରୀର ଭିତରୁ। କାହିଁକି ଆବେଗ ସୃଷ୍ଟି ହେଉଛି ନା, ଯେତେବେଳେ ସ୍ପର୍ଶ ଏବଂ ଘର୍ଷଣ ହେଉଛି ସେତେବେଳେ କ'ଣ ହେଉଛି ନା, ଶରୀର ଭିତରେ ଅନେକ ଗୁଡ଼ିଏ ଶିହରଣ ସୃଷ୍ଟି ହୁଏ ମସ୍ତିଷ୍କରେ, ବା ରାସାୟନିକ କ୍ଷରଣ ହୁଏ, ଯେଉଁଥିପାଇଁ ଶବ୍ଦ କରା ସୃଷ୍ଟି କରାଗଲା। ଯେତେବେଳେ ପାନ ଖୁଆଇଦେଲେ କେତେ ଇରିଲିଭେଣ୍ଟ, ଯେ ପାନ ଜଣେ ଖାଇବ ତା ପରର ଶବ୍ଦ ହେଉଛି କାଳିଆ ବଳଦ ଆସିଲା ହାଣ୍ଡି ଧୁଳୁ ଧୁଳୁ କଲା, ମାନେ କେଉଁ ଶବ୍ଦର କାହା ସହିତ ସମ୍ପର୍କ ନାହିଁ। କିନ୍ତୁ ଆମେ କେବେ ଚିନ୍ତା କରିନେ ଯେ ଏ ଛୋଟିଆ କଥା ପଛରେ ଏ ଶବ୍ଦ କାହିଁକି ବ୍ୟବହାର କରାଯାଇଛି। ଯେ ବଳଦ ଆମେ କହୁଛେ ଯେ ସବୁଠୁ କାର୍ଯ୍ୟ କରିବାର ଶକ୍ତି ଯାହାର ଅଧିକ ଥାଏ, ଯଦି ଆମେ ଦେଖୁ, କାରଣ ଆମର ଗୋମାତାକୁ ଗୋଟେ କାମରେ, ଗୋମାତାର ଧର୍ମ ହେଉଛି ଆମକୁ କ୍ଷୀର ଦେବା, ବଂଶବୃଦ୍ଧି କରାଇବା ଧର୍ମ ହେଉଛି ବୃଷଭର। କିନ୍ତୁ ଆମେ ଯେତେବେଳେ ବଳଦ କରୁଛେ ସେତେବେଳେ କ'ଣ କରୁଛି, ଯେ ଆମ ପାଇଁ କାମ କରୁଛି, ତା'ର ଯେ ମାଲିକ ତା ପାଇଁ ସେ କାମ କରୁଛି। ତ ଏଇ ଯେଉଁ ବଳଦ ଯିବ ସେ କ'ଣ କରିବ ନା, ସେ କାମ କରିବ ଶରୀର ପାଇଁ, କାରଣ ସେ ବଳଦର ମାଲିକ କିଏ ନା ଶରୀର। ଏବଂ ବଳଦ କେମିତି ରଙ୍ଗ, କଳା ରଙ୍ଗ, ପୁଣି ଆଷ୍ଟ୍ରୋଲୋଜିକୁ ଆମେ ଏଠି ଯୋଡ଼ିବା ଯେ କଳା ରଙ୍ଗ କାହାର ନା, ଶନିଙ୍କ ରଙ୍ଗ ହେଉଛି କଳା, ଏବଂ ଶନି ହେଉଛନ୍ତି ସ୍ନାୟୁର ଅଧିପତି, ବା ମସ୍ତିଷ୍କ ଭିତରେ ଥିବା ସମସ୍ତ ସ୍ନାୟୁକୁ ସକ୍ରିୟ କରିବାର କ୍ଷମତା, ବା ଶରୀର ଭିତରେ ଯେତେ ସ୍ନାୟୁ ଅଛି ତାକୁ ସକ୍ରିୟ କରିବାର କ୍ଷମତା କାହା ପାଖରେ ଅଛି ନା, ଶନିଙ୍କ ପାଖରେ ଅଛି। ଏବଂ ତା'ର ଆମେ ରୂପ ଅବତାରଣ କଲେ କ'ଣ ନା, କାଳିଆ ବଳଦ କେମିତି ସେ କାମ କରିବ ନା, ହାଣ୍ଡି ଧଡ଼ ଧଡ଼ କରିବ। ଆମେ ହାଣ୍ଡି କହିଲେ ସାଧାରଣ ଭାବୁ ଗୋଟେ ଗୋଲାକାର ପଦାର୍ଥ, ଗୋଲାକାର ପାତ୍ର, ଏବଂ ସେ ଗୋଲାକାର ପାତ୍ର କେଉଁଠି ଅଛି ମଣିଷର ନା, ମୁଣ୍ଡକୁ ଛାଡ଼ିଦେଲେ ଆଉ କେଉଁଠି ଗୋଲାକାର ପାତ୍ର ନାହିଁ। ସେ ହାଣ୍ଡି ଭିତରେ ସିଏ କ'ଣ କରିବ, ଧୁଡ଼ ଧୁଡ଼ କରିବ, ଗୋଟେ କମ୍ପନ ସୃଷ୍ଟି କରିବ, ସେ ଭାଇବ୍ରେସନ୍ ଧୁଡ଼ ଧୁଡ଼ କରିବାର ଅର୍ଥ, ସେ ସାଉଣ୍ଡ କ୍ରିଏଟ୍ କରିବ ନାହିଁ କି ମସ୍ତିଷ୍କ ଭିତରେ କ୍ଷତି ପହଞ୍ଚାଇବ ନାହିଁ, କେବଳ ଧୁଡ଼ ଧୁଡ଼ କରିବ। ଆମେ ଯଦି କହିବ କଚି ଦେବ ତାହେଲେ ହୁଏତ ହାଣ୍ଡି ଭାଙ୍ଗି ଯାଇପାରେ, କିନ୍ତୁ ସେ ହାଣ୍ଡି କ'ଣ କରିବ, ଧୁଡ଼ ଧୁଡ଼ କରିବ। ତ ଯେତେ ଶିରା ପ୍ରଶିରା ଅଛି ସେ ସବୁ କ'ଣ କରିବ ନା, କମ୍ପନଶୀଳ କରିବ। ଯେତେବେଳେ ଗୋଟେ ଭାଇବ୍ରେସନ୍ସ କ୍ରିଏଟ୍ କରିବ, ଯେତେବେଳେ ଆମେ ପିଲାଟିର ହାତରେ ଆଙ୍ଗୁଳି ଚାଳନ କରି ଯେତେବେଳେ ତା'ର କାଖ ପର୍ଯ୍ୟନ୍ତ ପହଞ୍ଚୁ, ସେତେବେଳେ ତା'ର ଶରୀରରେ ଶିହରଣ ସୃଷ୍ଟି ହୁଏ, ଏବଂ ସେ ଶିହରଣର କମ୍ପନ ମସ୍ତିଷ୍କ ପାଖରେ ପହଞ୍ଚିଯାଏ। ଯେତେବେଳେ କୁତକୁତ କରାଯାଏ କେଉଁ ପିଲାକୁ, ସେ ପ୍ରଥମେ ମୁଣ୍ଡ ହଲାଇବ, ଏବଂ ମୁଣ୍ଡ ହଲି ସାରିଲା ପରେ ସେ ଗୋଡ଼ ହଲାଇବ। ତ ଭାଇବ୍ରେସନ୍ ଆମେ ମାଇନୋରିଟିକାଲି କେବେ ଦେଖିନେ ଯେ ପିଲାଟିକୁ କ'ଣ କଲେ ତା'ର ପ୍ରତିକ୍ରିୟା କ'ଣ ହେଉଛି, ଏବଂ ସେ ପ୍ରତିକ୍ରିୟା ଫଳରେ ପିଲାଟିର କ'ଣ ଲାଭ ହେଉଛି। ତ ଯେତେବେଳେ ହାଣ୍ଡି ଧଡ଼ ଧଡ଼ କରୁଛି ବା ମସ୍ତିଷ୍କ ସକ୍ରିୟ ହେଉଛି, ସେତେବେଳେ କ'ଣ ହେବ ନା, ତା'ର ଶାବ୍ଦିକ ସୁସ୍ଥତା ଆସିବ, ତା'ର ମାନସିକ ସୁସ୍ଥତା ଆସିବ,
संपर्क सृष्टि करिवार क्षमता आसीबो सेतिपै पिला मानक सहित खेलिला बेले मध्य खेलरे खेलरे पिलांको चिकित्सा करा जाउतिला सिगुड़ी को कुहा जाउनतिला एटी पै कंपड जटिल होइजिवो तेणु विज्ञान उपरे विश्वास करनतिले ज्ञान उपरे विश्वास करथिले आम पूर्वसूरी मान ज्ञानर आवश्यकता अछि एवं ज्ञान को सीतापर रूपांतरित करथिले कौशल रे से कौशल केमिति व्यवहार करिवो जेतेबेले परंपरा सहित मिसीजीव सेतेबेले कौशल परंपरा रे परिणत हो जे केही ताको करिपारिबे तार सुप्रभाव आम अनुभव करिपारिबा तो प्रति छोट छोट कथा जहाँ आम कहले जे खूब बड़ कथार निदान निवारण आम दंत कथार अच्छे आम साधारण परंपरार अच्छे आम साधारण चलनी अच्छे चिठी जरिए किए कौन जानवाक चाहते ये चिठी आसी नयगढ़ लिखिं मीनती नंद से लिखिंट गुरुजी की प्रथमे प्रणाम जय गुरुदेव तापर से लिखिंट आम लोककथा एमती जहाँ को आम विश्वास करूँ कि कथा अच्छी जमी काऊ जदि राबे घर को किए कुणिया आसती आखि डेईले घर को किए कुणिया आसती किसी शुभ खबर शुणा को मिले कह विभिन्न संकेतर कथ आमको बुझा जाए तेज मुझे जानवाक चाहिए आखि डेईवा पछरे कौन कारण रही तार संकेत व लोककथा सहित जो संपर्क अच्छी तात कि अनेक समय आम भाबूजी शुभ कथा जहाँ आमको शिखा जाते अंधविश्वास भर्ती ही रही अंधविश्वास प्रतिवेशित जहाँ संपूर्ण ठीक नुहे जमी आजिकल आम देखुचे कोडिंग एंड डिकोडिंग सिस्टम जमी आम डिफेन्स देखुचे सी जहाँ कहते गोटे कोड यूज करोड को जी बुझीपी सीता डिकोडिंग कर तो जहाँ कि कही जा पूर्वसूरी मैंने आमर सामाजिक चलनी जहाँ तादेरे सत्यता अच्छी किंतु ताको जो डिकोडिंग करुचे से सत्यता बुझीबार जो क्षमता आम भितर ह्रास घटे काउ बोबेइब काउ राबिब से राबिबा भितर जानवा दरकार जे केमिति राबुचे काउ राबिबा विभिन्न समय रे काउ राबे ता राबिबार शैली मध्य परिवर्तन हुए जितेबले काउ जो आक्रमण करे कोईली को सेतबले मध्य राबे से राबिबार शैली अलगा जितेबले खाद्य देखे सेतबले राबे से शैली अलगा जितो ता खाद्य पदार्थ उपरे आउ कार लोलुप दृष्टि आसे सेतबले राबिबा अलगा एवं घर को जो खबर पठेबार कथा से राबिबार शैली अलगा तो से जो डिकोडिंग करिबा कोड तो आमे सबुटी पाइजिबा जे काउ राबुचि कि से केमिति राबुचि ताकु जदि जानिबा पई सटीक व्यक्ति नथांति ताले से जानिपारिबे नाही यदि आमे रामायण कथा को जीवा दशरथ स्त्री उपस्थिति एवं चढ़ई मानक भितर कथाबार्ता एवं केवल राणी ही बुझुछंती ताकु राजा बुझिपारुनाहंती तार अर्थ जे बोबेबारे मध्य सत्यता अच्छी बा से कहिबारे मध्य किछि तथ्य अच्छी किंतु से तथ्य बुझिबा पई जो ज्ञानर आवश्यकता अच्छी से ज्ञान आम पाखरे अच्छी ना ना आखि डेईबार कथा कहते आखि डेईले आम बहुत समय कहूँ जदि पुरुष ही थे बा आखि डेईले अशुभ डाण आखि डेईले शुभ नारी मान कथा से कहूँ जे यह संपूर्ण शरीर तत्व उपर निर्भर करते आम कहूँ पेट गरम हो जाए से आखि दिए जिते पेटर सुस्थता आसे से आखि दिए तो पुरुष मानकर जितेबले डाण आखि डीए से आम शुभ कौन तार पाचन क्रिया सक्रिय हो जाए जिते बाम आखि स्पंदित हुए से कौन हुए ना पेटे पित्त वृद्धि हुए से बाँ आखि दिए एवं बहुत समय आम देखीचे बाँ आखि जो डेउची डाण गोड़ बुढ़ा आंगुठी धूली आणिक आखिरे मारदे आखि डेईवा बंद हो जाए बास्तव में बंद हुए क्योंकि से धूली बंद हुए ना द एक्सरसाइज वी आर डूइंग जो आम क्रॉस करुचे बॉडी को जे डाण आखि डेउची बाँ हाथर बाँ हाथ बाँ पादर पाद धूली आने आम लगे जो आम बॉडी के क्रॉस करुचे तादेह मसल मूवमेंट हो मसल मूवमेंट द्वारा कौन होना आखि पता पड़ा बंद हो जाए तो जो मानकर आखि डेउन जी खाली क्रॉस बॉडी क्रॉस कर एक्सरसाइज करती ताले आखिपता बंद हो तो यह संपूर्ण शरीर सहित जड़ित
କିନ୍ତୁ ଏହା ଧ୍ରୁବ ସତ୍ୟ ମଧ୍ୟ ନୁହେଁ। ଆଖି ଡେଇଁବାରେ ମଧ୍ୟ ଅନେକ କାରଣ ଅଛି, ଯେଉଁଥିପାଇଁ ଗୋଟେ ଶାସ୍ତ୍ର ଲେଖାଗଲା। ଯେପର୍ଯ୍ୟନ୍ତ ଆମେ ସେ ଶାସ୍ତ୍ର ଅଧୀନ ନଛେ, ସେ ଶାସ୍ତ୍ରକୁ ଆମେ ନ ପଢ଼ିଛେ, ସେ ଶାସ୍ତ୍ର ବିଷୟରେ ଆମେ ନ ଜାଣିଛେ, ସେ ପର୍ଯ୍ୟନ୍ତ ଆମେ ଡିକୋଡିଂ କରିପାରିବା ନାହିଁ। ଯାହାକୁ କୁହାଗଲା କାକନି ଶାସ୍ତ୍ର, ତ ସମସ୍ତେ ସଠିକ୍ କହିପାରିବେ ନାହିଁ, ଯଦିଓ ବିଷୟର ବିଶେଷତ୍ୱ ଅଛି। ସେ ବିଶେଷତ୍ୱକୁ ଅନୁଭବ କରିବା ପାଇଁ, ସେ ବିଶେଷତ୍ୱକୁ ବର୍ଣ୍ଣନା କରିବା ପାଇଁ, ସେ ବିଶେଷତ୍ୱକୁ ତର୍ଜମା କରିବା ପାଇଁ ଜଣଙ୍କ ପାଖରେ ବିଶେଷ ଜ୍ଞାନର ଆବଶ୍ୟକତା ଅଛି। ତାହେଲେ ମୋ ଅନୁଭବରୁ ମୁଁ କହିଦେବି, ବା ମୁଁ ଯେତିକି ଶାସ୍ତ୍ର ଜାଣିଛି ମୁଁ କହିପାରିବି, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେବ, ଯିଏ ସେ ଶାସ୍ତ୍ର ବିଷୟରେ ଜାଣିନାହାନ୍ତି ତାକୁ ଯେତେବେଳେ ତର୍ଜମା କରିବେ ବା ଡିକୋଡିଂ କରିବେ, ସେତେବେଳେ କ'ଣ ହେବ ନା କଦର୍ଥ ବାହାରିବ ବା ଭୁଲ ଅର୍ଥ ବାହାରିପାରେ। ତ ଏ ଶାସ୍ତ୍ର ଉପରେ ଯଦି ଚର୍ଚ୍ଚା କରିବାର ଅଛି ବା ଏ ଶାସ୍ତ୍ରକୁ ଜାଣିବାର ଅଛି, ପ୍ରଥମେ ଶାସ୍ତ୍ରକୁ ପଢ଼ିବା ଦରକାର। ତ ସତ୍ୟତା ଥିଲା, ସତ୍ୟତା ଅଛି, ସତ୍ୟତା ରହିବ ମଧ୍ୟ, କିନ୍ତୁ ସତ୍ୟତାକୁ ଜାଣିବା ପାଇଁ ଯେଉଁ ଜ୍ଞାନର ଆବଶ୍ୟକତା ଅଛି, ପ୍ରଥମେ ସେ ଜ୍ଞାନକୁ ଆହରଣ କରିବା ଦରକାର। ଏବଂ ଥରେ ସେ ଜ୍ଞାନ ଆସିଲା ପରେ, ଯେମିତି କଥା ହେଉଥିଲେ ଯେ ଯେଉଁ ଡିଫେନ୍ସ ସିଷ୍ଟମରେ କୋଡ଼ିଂ ଆଣ୍ଡ ଡିକୋଡ଼ିଂ, ଯେ ଜଣେ ଖାଲି କୋଡ଼ିଂ ଜାଣିଥିଲେ ହେବନି, ଜଣେ କେବଳ ଡିକୋଡ଼ିଂ ଜାଣିଥିଲେ ହେବ ନାହିଁ, ଉଭୟ ଜାଣିବାକୁ ପଡ଼ିବ। ତ ଯେପର୍ଯ୍ୟନ୍ତ ଆମେ ସେ ବିଷୟ ନ ଜାଣିଛେ, ସେ ପର୍ଯ୍ୟନ୍ତ ଭାବର ଆଦାନ ପ୍ରଦାନ ହୋଇପାରିବ ନାହିଁ। ତେଣୁ ସତ୍ୟତା ବିଷୟରେ କୌଣସି ସନ୍ଦେହ ମନରେ ସୃଷ୍ଟି ହେବା ଆବଶ୍ୟକ ନୁହେଁ। ସବୁ ସତ୍ୟ, କିନ୍ତୁ ଏହା ମଧ୍ୟ ସତ୍ୟ ଯେ ସେ ସତ୍ୟତାକୁ ଜାଣିବା ପାଇଁ ଆମ ଭିତରେ ସେତିକି ଧୀମତାର ଆବଶ୍ୟକତା ରହିଛି। ଆଜ୍ଞା ଗୁରୁଜୀ, ନିଶ୍ଚୟ ସୁନ୍ଦର ଭାବରେ ବୁଝାଇ ଦେଇଛନ୍ତି। ତେବେ ଆଜି ପାଇଁ ସମୟ ସରିଯାଇଛି, ବହୁତ ବହୁତ ଧନ୍ୟବାଦ, ଜୟ କରିଦେବେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।